लग्नाची पूर्वी पूर्वी प्रेम कृपा जयाची सर्वांगी सुंदर उदिशेंदुराची कंठी धजे माळ मुक्ता फळांची जय देव जय मंगल मूर्ती दर्शन मात्रे मन कामना पूर्ती जय देव जय देव
গেছি ঘরে কেমন শোনার জন্য। আরে শোনার জন্য রুচিতে কাহিনী। আরে সংগ্রাম ওটা কল করেছো? নাই দাদি ମୁଁ ତାକୁ କିଛି କହିନି। ମୁଁ କହିଲି ପିସ୍ତଲ ଚଲେଇବା ଝିଅ ପିଲା କାମ ନୁହେଁ। କିଛି କହିଦେଲା ଏତେ ରାଗି ଯାଉଛୁ। दादी आपण समाज सपोर्ट करते मम्मी समझे तुम मान सहित मुख्य कथा नहीं तुम मान सहित कटी कटी कटी
ପିଲାମାନଙ୍କୁ ନେଇ ଭାବିଛନ୍ତି ତମେ ମୋ ଘରକୁ ଆସ କାହିଁକି ଏକାଠି ମିଶି କାମ କରୁଥିଲେ ଏକାଠି ବସି ଖାଉଥିଲେ ଆରେ ତୁ ଆମ ପାଖରୁ ବାହାରି ଯାଇ ପୋଲିସରେ ମଦ ଖାଇ ଲୋକ ମରୁଛନ୍ତି ସାହିତ୍ୟ ତମେ ରଖିଛ ଏ ପରିସ୍ଥିତିରେ ମୁଁ କଣ କରିପାରିଥାନ୍ତି ଏ ପରିସ୍ଥିତିରେ ମୁଁ ସେମାନଙ୍କୁ କିଛି ସାହାଯ୍ୟ କରିପାରିବି କାମ କରିବ ତୁମମାନଙ୍କ କଥାରେ ମୁଁ ରାଜି ନୁହଁ ଏଇଟା ହେଉଛି ଏସ୍ପି ଶେଖର ପଟ୍ଟନାୟକର ଘର ଜୀବନରେ ଯାଉ ଯାଇଛି ମଳେ କଳେ କୌଶଳେ ମୁଁ କହୁଛି ତ ଆମ ପ୍ରସ୍ତାବରେ ରାଜି ହେଇଯାଉଛି